କୋଣାର୍କ ମନ୍ଦିରର ସଂରକ୍ଷଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରା ଦ୍ୱାରା 3D ଚିତ୍ର ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହୋଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆୟୋଜିତ ଜାତୀୟ କର୍ମଶାଳାରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟମନ୍ଦିର ପ୍ରତି ବିପଦ ଥିବାର କଥା ପଦାକୁ ଆସିଥିଲା। ଏହାପରେ ମୁମ୍ବାଇସ୍ଥିତ ସେନ୍ସ ଟେକ୍ନୋଲୋଜି ନାମକ ଏକ ଘରୋଇ ସଂସ୍ଥାର ଇଞ୍ଜିନିୟରମାନେ ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ଥିବା ଜମିର ଉଚ୍ଚତା ମାପିବା ସହିତ ଚତୁଃପାର୍ଶ୍ୱର ସ୍ଥିତି ସହିତ ମନ୍ଦିର ଗର୍ତ୍ତରେ ଥିବା ପ୍ରତିଟି ମୂର୍ତ୍ତିର ଡକ୍ୟୁମେଣ୍ଟେସନ୍ ପାଇଁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ 3D ଚିତ୍ର ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହାପରେ ଲେଜର ସ୍କାନିଂ କରାଯାଇ ମନ୍ଦିରର ବାହ୍ୟ ଏବଂ ଆଭ୍ୟନ୍ତର ସ୍ଥିତିର ପୁନଃ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସଞ୍ଜୟ ପତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସଞ୍ଜୟ, ଏ ବାବଦରେ ଆପଣଙ୍କ ପାଖରେ ଅପଡେଟ୍ କ'ଣ? ଭବରେ ଯେମିତି ଗୋଟେ ତ୍ରୟୋଦଶ ଶତାବ୍ଦୀର ଆଶ୍ଚର୍ଯ୍ୟ ଯେ ବ୍ଲାକ୍ ପାଗୋଡ଼ା ସୂର୍ଯ୍ୟ ମନ୍ଦିର ଯିଏକି ବିଶ୍ୱ ଐତିହ୍ୟରେ ନାମିତ ହେଇଛି, ଯିଏକି ପୂର୍ବ ଭାରତର ଏକମାତ୍ର ବିଶ୍ୱ ଐତିହ୍ୟ, ତା ପ୍ରତି ଏହି ପ୍ରାଚୀନ କୀର୍ତ୍ତିରାଜି ପ୍ରତି ବିପଦ ଥିବା ପଦାକୁ ଆସିବା ପରେ, ଏହି ଘଟଣା ପଦାକୁ ଆସିବା ପରେ ଏବେ ସମସ୍ତଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ, ଯିଏକି ପ୍ରହଲ୍ଲାଦ ସିଂ ପଟେଲ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ତା ସହିତ ରାଜ୍ୟ ସରକାରଙ୍କ ସଂସ୍କୃତି ମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଏହାପରେ ବର୍ତ୍ତମାନ ଏଏସ୍ଆଇ ପକ୍ଷରୁ, ଯେହେତୁ ସିବିଆର୍ଆଇ ପକ୍ଷରୁ ପୂର୍ବରୁ ଲେଜର ସ୍କାନିଂ ହେଇଥିଲା, କିନ୍ତୁ ବର୍ତ୍ତମାନ ପୁନଃ ଯାଞ୍ଚ ପାଇଁ ଏଏସ୍ଆଇ ପକ୍ଷରୁ 3D ଚିତ୍ର ଉତ୍ତୋଳନ ଆରମ୍ଭ କରାଯାଇଛି। ଏହା ପରବର୍ତ୍ତୀ ଅବସ୍ଥାରେ ଲେଜର ସ୍କାନିଂ କରାଯିବ। ଆଚ୍ଛା ସଞ୍ଜୟ, ଲେଜର ସ୍କାନିଂର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଲେଜର ସ୍କାନିଂ କେବେ କରାଯିବ ଏବଂ ମନ୍ଦିରରେ ଯେଉଁ କଥା କୁହାଯାଉଛି ବାହାରର ଏବଂ ଆଭ୍ୟନ୍ତରୀଣ ବା ଭିତରର ସ୍ଥିତିକୁ ପୁନଃଥରେ ଯାଞ୍ଚ କରାଯିବ ବୋଲି ଜଣାପଡ଼ୁଛି, ଏ ଲେଜର ସ୍କାନିଂ କେବେ କରାଯିବ, ସେ ପ୍ରକ୍ରିୟା କେବେ ଆରମ୍ଭ ହେବ, ସେ ବାବଦରେ କିଛି ଅପଡେଟ୍ ଆପଣଙ୍କୁ ମିଳୁଛି? ଯେହେତୁ ଏହି ବିଶ୍ୱ ଐତିହ୍ୟ କୀର୍ତ୍ତିରାଜି ସମୁଦ୍ର କୂଳରେ ଅବସ୍ଥିତ ଅଛି, ସେ ସାଲାଇନ୍ କ୍ଲାଇମେଟ୍, ସାଲାଇନ୍ ଯୋଉ ଲୁଣି ହାୱା, ଲୁଣି ପବନରେ ଅନେକ କ୍ଷତି ହେଉଛି। ମନ୍ଦିରର ଯୋଉ ବାହ୍ୟ ପାର୍ଶ୍ୱରେ ଥିବା ମୂର୍ତ୍ତି ଗୁଡାକର କୀର୍ତ୍ତି ସବୁ ନଷ୍ଟ ହେବାକୁ ବସିଲାଣି। ତା ସହିତ ମନ୍ଦିର ଗର୍ଭଗୃହରେ ଯୋଉ ସର୍ଭେ କରାଯାଇଥିଲା, ସିବିଆର୍ଆଇ ଯୋଉ ଏଣ୍ଡୋସ୍କୋପି କରିଥିଲା, ଲେଜର ସ୍କାନିଂ କରାଇଥିଲା, ମନ୍ଦିର ଗର୍ଭଗୃହର ଚୂଡ଼ାରେ ଥିବା 3 ବିମ୍ରୁ 1 ବିମ୍ ଖସି ପଡ଼ିଥିବା ଦେଖାଯାଇଥିଲା, ଏବଂ ତା ସହିତ 5 ବାଲି ତଳକୁ ଦବିଥିବା ଜଣାପଡ଼ିଥିଲା। ତେଣୁ ପୁନଃ ସିବିଆର୍ଆଇର ଯାଞ୍ଚ ପରେ ମଧ୍ୟ ଏଏସ୍ଆଇ ତା ନିଜ ପକ୍ଷରୁ ମୁମ୍ବାଇ ସ୍ଥିତ ଏକ ସେନ୍ସ ଟେକ୍ନୋଲୋଜି ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦେଇଛି। ବର୍ତ୍ତମାନ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରତିଟି ମୂର୍ତ୍ତିର ଡକ୍ୟୁମେଣ୍ଟେସନ ପାଇଁ ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନିଆଯାଇଛି। ଏହା ପ୍ରକ୍ରିୟା ପ୍ରାୟ ମନ୍ଦିରର ଭିତରର ସ୍ଥିତି ବର୍ତ୍ତମାନ କ'ଣ ଅଛି ସେ ବାବଦରେ ନିଶ୍ଚିତ ଭାବରେ ଚିନ୍ତା କରାଯାଉଛି, ସ୍ଥିତି ମଧ୍ୟ ଅନୁଧ୍ୟାନ କରାଯାଉଛି। ଲେଜର ସ୍କାନିଂ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆମ ପ୍ରତିନିଧି ସଞ୍ଜୟ ପତି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।